ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବାର୍ଷିକ ପରୀକ୍ଷାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବ୍ୟାଙ୍କ ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି। କାରଣ ଅଷ୍ଟମ ଶ୍ରେଣୀ ପିଲାଙ୍କର ଯେତେବେଳେ ବେଷ୍ଟଟା ଷ୍ଟ୍ରଙ୍ଗ ହେବ, ତ ସେ ମାଟ୍ରିକ୍ ପରୀକ୍ଷାରେ ଭଲ ଉନ୍ନତିମୂଳକ ରେଜଲ୍ଟ ରଖିପାରିବ ଓ ତା'ର ନଲେଜ୍ର ପରିସୀମା ବି ବୃଦ୍ଧି ପାଇବ। ଓ କିଭଳି ଭାବରେ ପରୀକ୍ଷା ଦେଲେ ସେ ଭଲ ମାର୍କ ଆଚିଭ୍ କରିପାରିବ, ସବୁବେଳେ ଆମେ ତତ୍ପରତା ଦେଖାଇଛୁ। ତେଣୁକରି ମୁଁ ଆପଣମାନଙ୍କୁ ତା'ର କୋଶ୍ଚିନ୍ ବ୍ୟାଙ୍କ କୋଶ୍ଚିନ୍ PDF ନେଇକି ଆସିଛି। ଯଦି ଆପଣମାନେ କୋଶ୍ଚିନ୍ ପାଇନାହାନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର 7894928042 ଆଉଥରେ କହି ରଖୁଛି, 7894928042 ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ PDF ପ୍ରୋଭାଇଡ଼ କରିଦେବୁ। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆମେ ମାଟ୍ରିକ୍ର କୋଶ୍ଚିନ୍ ବ୍ୟାଙ୍କ ଦେଉଛୁ, ତା ସହିତ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏକ୍ସପେକ୍ଟେଡ୍ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ 95% ସିଓର ଆସିବ, ଆମେ PDF ପ୍ରୋଭାଇଡ଼ କରୁଛୁ। ତା ସହିତ ଓଡ଼ିଆ ଭାଷଣ, ଓଡ଼ିଆ ସ୍ପିଚ୍ ଏବଂ ଆପଣମାନଙ୍କୁ ଓଡ଼ିଆ ମୋଟିଭେସନ୍ ସ୍ଲୋଗାନ୍ ଆମେ ସବୁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସେୟାର କରିନାହାନ୍ତି, ତାହେଲେ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ନିର୍ମଳ କ୍ରିଏସନ୍କୁ ଆପଣ ସେଇଭଳି ଆପଣ ଭଲ ପାଇବେ।